ବୟସ 69 ବର୍ଷ, କିନ୍ତୁ ମନରେ ଆଜି ବି ରହିଛି କିଛି କରି ଦେଖାଇବାର ଇଚ୍ଛା ଶକ୍ତି। ଭାଗ୍ୟ ଦାଉ ସାଜିଛି ସିନା, କିନ୍ତୁ ମନୋବଳ ଭାଙ୍ଗିନି। କେରଳର ଏହି 69 ବର୍ଷୀୟ ବୃଦ୍ଧାଙ୍କ ନାଁ ହେଉଛି ଏନ୍.ଏସ୍. ରାଜାନ୍ନା। ସେ ଶାରୀରିକ ଭାବେ ଅକ୍ଷମ, ତାଙ୍କ ଆଣ୍ଠୁ ତଳକୁ ପାରାଲିସିସ୍। ସେ ନିଜ ହାତ ସାହାଯ୍ୟରେ ଚଳାଚଳ କରନ୍ତି, ହେଲେ ତାଙ୍କର କାମ ଦେଖିଲେ କେହି ବି କହିବେନି ସେ ଯେ ଦୁର୍ବଳ କିମ୍ବା ଅକ୍ଷମ ବୋଲି। କାରଣ ସେ ପ୍ରତ୍ୟେକ ଦିନ ଏହି ପ୍ରକୃତି ପ୍ରତି ତାଙ୍କର ଅମୂଲ୍ୟ କର୍ତ୍ତବ୍ୟ କରୁଛନ୍ତି। ଏହି ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରୁଥିବେ ଯେ ମଣିଷ ଯଦି କେତେବେଳେ କିଛି ଦୃଢ଼ ଇଚ୍ଛାଶକ୍ତି ସହିତ କରିବାକୁ ଚାହେଁ, ତେବେ ଯେତେ ବାଧାବିଘ୍ନ ଆସିଲେ ବି ତାର କୌଣସି ଅସୁବିଧା କରିପାରେ ନା। ରାଜାନ୍ନା ପ୍ରତ୍ୟେକ ଦିନ ସକାଳୁ ଏକ ଛୋଟ ଡଙ୍ଗାରେ ଭେମ୍ନାଡ୍ ଲେକ୍ରୁ ପ୍ଲାଷ୍ଟିକ୍ ବୋତଲ ସଂଗ୍ରହ କରନ୍ତି। ଆମେ ଟିଭି, ଖବରକାଗଜ ସବୁଆଡ଼େ ନିଜ ପ୍ରକୃତିକୁ ସଫାସୁତରା ରଖିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛୁ ସତ, କିନ୍ତୁ ଏହାକୁ ସତରେ କେହି ମାନିବାକୁ ହିଁ ନାରାଜ। ହେଲେ ରାଜାନ୍ନା ସମାଜ ପାଇଁ ଏକ ବଡ଼ ଉଦାହରଣ, କାରଣ ଶାରୀରିକ ଭାବେ ଅସୁସ୍ଥ ହେଲେ ବି ତାଙ୍କର ପ୍ରକୃତି ପାଇଁ ଥିବା ଭଲ ପାଇବା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା। ତେବେ ଚାଲନ୍ତୁ ଆମେ ସମସ୍ତେ ମିଶି ତାଙ୍କ ଭଳି ପ୍ରକୃତିକୁ ଭଲ ପାଇବା ଆଉ ସଫାସୁତରା ରଖିବା।